ଲାନ୍ଥ ନଦୀକୁ ଗାଧୋଇବାକୁ ଯାଉଥିବା ସମୟରେ ଜଣେ 13 ବର୍ଷୀୟ ନାବାଳିକା ପ୍ରତି ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର। ପୀଡ଼ିତା ନାବାଳିକାଙ୍କ ଅଭିଯୋଗ ଅନୁସାରେ ସେ କିଛି ଦିନ ତଳେ ସ୍ଥାନୀୟ ଲାନ୍ଥ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେହି ସମୟରେ ବାଙ୍କେଲ ଗାଁର ମୁକେଶ ପଗର୍ତି ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରିଥିଲା ଓ ଅନ୍ୟ କାହାକୁ ଏ ସମ୍ପର୍କରେ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ତାଠୁ ମୁକୁଳି ନାବାଳିକା ଜଣକ ଦୌଡ଼ି ଦୌଡ଼ି ଘରକୁ ଆସି ବାପା ମାଆଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ପୀଡ଼ିତାଙ୍କ ବାପା ଅଭିଯୁକ୍ତଙ୍କ ଘରକୁ ଯାଇ ପଚାରିବାରୁ ମୁକେଶଙ୍କ ସହ ଧର୍ମ ବଗର୍ତ୍ତି, ରାଜେଶ ବଗର୍ତ୍ତି, ତପସ୍ୱିନୀ ବଗର୍ତ୍ତି ଓ ବଶିଷ୍ଠ ବଗର୍ତ୍ତି ପୀଡ଼ିତାଙ୍କ ବାପା ମାଆଙ୍କୁ ମାଡ଼ ମାରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଓ ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ ଓଡ଼ିଆ ବାର୍ତ୍ତା .in।